ସାଙ୍ଗମାନେ ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ ୱେଲକମ୍ ଟୁ ଅନ୍ନପୂର୍ଣ୍ଣା ହାଣ୍ଡିଶାଳ। ଖାଣ୍ଟି ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଆଜିର ଯେଉଁ ରେସିପି ମିଶା ଡାଲିର ତଡ଼କା, ଏ ରେସିପି କମ୍ ସମୟରେ ଆଉ ଭରପୁର ସ୍ୱାଦରେ ବନିକି ରେଡ଼ି ହେବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ ମିଶା ଡାଲି କିଛି ମୁଁ ନେଇଯାଇଛି, ଆକୁ ଓଭରନାଇଟ୍ ପୁରା ରାତିରେ ଆକୁ ବତୁରେଇ ଦେଇଛି, ସକାଳେ ବନେଇବା। ସାଙ୍ଗମାନେ ଏ ଡାଲି ଆପଣଙ୍କୁ ଆରାମସେ ବଜାରରେ ମିଳିଯିବ। ଆପଣ ଚାହିଁଲେ ବି ସବୁ ଡାଲି ମିଶାଇକି ନେଇପାରିବେ, ନଚେତ୍ ଏ ଡାଲି ଆପଣଙ୍କୁ ଆରାମସେ ବଜାରରେ ମିଳିଯିବ। ଦେଖନ୍ତୁ ଡାଲି ତ ବତୁରି ଗଲାଣି, ତ ଏବେ ଆମେ ଚାଲନ୍ତୁ ଗୋଟେ ମସଲା ବନେଇବା। ମସଲା ପାଇଁ କିଛି ପିଆଜ, ରସୁଣ, ଅଦା ଆଉ କଞ୍ଚା ବାଦାମ ନେଇଛି, ଭଲ ଭାବେ ବାଟି ନେଇଛି। ଦେଖନ୍ତୁ ଡାଲି ପୁରା ଭଲସେ ବତୁରି ଯାଇଛି, ତାକୁ ଆମେ ଧୋଇକି ରେଡ଼ି କରିନେଇଛେ। କିନ୍ତୁ ରାତିରେ ଯଦି ଆପଣ ଏମିତି ବତୁରେଇ ନେବେ ଭଲସେ ବତୁରିଯିବ। ଆଉ ଯଦି ଦିନରେ ବତୁରଉଛନ୍ତି ଟିକେ ଗରମ ପାଣିରେ ବତୁରେଇ ନେବେ, ଜଲ୍ଦି ବତୁରିଯିବ। ତାପରେ ଦେଖନ୍ତୁ ମୁଁ ଡାଇରେକ୍ଟ ପ୍ରେସର କୁକରରେ ବନାଉଛି। ଆପଣ ଚାହିଁଲେ କଡ଼େଇରେ ମସଲାଟା କଷିପାରିବେ। ପ୍ରେସର କୁକରରେ କିଛି ତେଲ ଦେଇ କିଛି ପିଆଜ ଦେଇଛି। ପିଆଜକୁ ଆମେ ଭଲସେ ପୁରା ନାଲି ହେବା ପର୍ଯ୍ୟନ୍ତ ଭାଜିବା। ସାଙ୍ଗମାନେ ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ ଆଉ ଗୋଟେ ଛୋଟ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଦେଖନ୍ତୁ ସାଙ୍ଗମାନେ ପିଆଜ ଭାଜି ହେଇଗଲାଣି, ତ ଏଇ ଯେଉଁ ମସଲାଟା ବନେଇଥିଲେ ସେ ମସଲାଟାକୁ ଦେଇଦେବା। କିନ୍ତୁ ଧ୍ୟାନ ରଖିବେ ପାଣି ଜମାରୁ ଦେବେନି, ଯେ ପର୍ଯ୍ୟନ୍ତ ମସଲା ପାଣିଟା ନ ସରିଯାଇଛି। ତ ଏଇଠି ଦେଖନ୍ତୁ ମସଲା କଷି କଷିକି ମସଲା ପାଣିଟା ପୁରା ସରିଯାଇଛି। ତାପରେ ଏଇଠି ଉଷୁମ ପାଣି ମୁଁ ଦେଇଛି, କିଛି ପାଣି ମସଲା ବଟା ଜାରରେ ଦେଇକି ଏଇଠି ଦେଇଦେଇଛି। ମସଲା ବଟା ଜାରରେ ପୁରା ବହୁତ ସାରା ମସଲା ଲାଗିଥିଲା। ତାପରେ ଟିକେ ପାଣି ଫୁଟିବା ପରେ ଏଇଠି ଦେଇଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ, ମିଟ୍ ମସଲା ଏଇଠି ଦେଇଛି ଟିକେ ଗୋଟେ ଚାମଚ ଟିକେ କମ୍, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ, ଏସବୁକୁ ଦେଇକି ଭଲ ଭାବରେ ମିଶାଇ ନେଇଛି। ସାଙ୍ଗମାନେ ଏ ଡାଲିଟା ବହୁତ ଜଲ୍ଦି ବନିଯାଏ ଆଉ ପ୍ରୋଟିନ୍ ଭରପୁର। ପିଲାମାନେ ସମସ୍ତଙ୍କ ପାଇଁ ଏ ବହୁତ ଭଲ। କିଛି ଲଙ୍କା ଗୁଣ୍ଡ ଦେଇଛି, ଯଦି ଆପଣ ଲଙ୍କା ଖାଇବାକୁ ପସନ୍ଦ କରନ୍ତିନି ଆପଣଙ୍କ ହିସାବରେ ଆପଣ ଏଠି ଲଙ୍କା ଗୁଣ୍ଡ ଦେଇପାରିବେ। ତାପରେ ଏଠି କିଛି ଟମାଟର ଦେଇଛି, ଟମାଟର ଦେଇକି ଭଲ ଭାବରେ ଗୋଳେଇ ନେଇଛି। ତାପରେ ସାଙ୍ଗମାନେ ଟିକେ ଫୁଟି ଆସିବା ପରେ ଟମାଟର ଟିକେ ନରମ ହେଇ ଆସୁଥିଲା, ତ ଏଇଠି ମୁଁ ମିଶା ଡାଲି ଯେଉଁ ବତୁରା ହେଇଥିଲା ଭଲ ଭାବରେ ଧୋଇ ନେଇଥିଲି, ସେ ଡାଲିକୁ ଏଇଠି ଛାଣିକିରି ଦେଇ ଦେଉଛି। ସାଙ୍ଗମାନେ ଏ ରେସିପିଟା ଏତେ ସ୍ୱାଦ ଲାଗେ। ଆପଣ ନର୍ମାଲ ଡାଲି ତ ବହୁତ ସାରା ବନାଉଥିବେ, କିନ୍ତୁ ଗୋଟେ ଥର ଏ ମିଶା ଡାଲି ବନାନ୍ତୁ, ଆପଣମାନଙ୍କୁ ସବୁବେଳେ ଇଚ୍ଛା ହେବ ଏଇ ପ୍ରକାର ଡାଲି ବନେଇବାକୁ। ତ ଦେଖନ୍ତୁ ଏଠି ଡାଲି ସବୁ ପକାଇ ସାରିଲା ପରେ ଆମେ ଏଇଠି ଏ ମସଲା ଦେହରେ ଏମିତି ଡାଲିଟାକୁ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ ଏଇଠି ଏ ଡାଲିଟାକୁ ଗୋଳେଇ ସାରିଲା ପରେ ଯେଉଁ ପାଣିଟା ବ୍ୟବହାର କରିବା, ଏଠି ଉଷୁମ ପାଣି ବ୍ୟବହାର କରିବେ, ଥଣ୍ଡା ପାଣି ଜମା ବ୍ୟବହାର କରିବେନି। ତ ଏଇଠି ଦେଖନ୍ତୁ ମୁଁ କିଛି ଉଷୁମ ପାଣି ଏଠି ବ୍ୟବହାର କରୁଛି। ପାଣି ଦେଇ ସାରିଲା ପରେ ଏଇଠି କ'ଣ କରିବା, ଏଠି ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଏଇଠି ଆମେ 2ଟା ତେଜପତ୍ର ନେଇଛୁ। ସାଙ୍ଗମାନେ ଏଇଠି ସମ୍ପୂର୍ଣ୍ଣ ସରିନାହିଁ, ଆଗକୁ ବହୁତ ଜିନିଷ ଆଡ଼୍ କରିବାର ଅଛି। ଆଡ଼୍ କଲେ ହିଁ ସ୍ୱାଦ ବଢ଼ିବ ଡାଲିର। ଏଇଠି ଆମେ କ'ଣ କରିବା, ଏଇଠି ପ୍ରେସର କୁକର ଢାଙ୍କିଣି ଲଗାଇ ଦେଇଛୁ। ପ୍ରେସର କୁକର ସିଟି ମାରି ସାରିଲା ପରେ 3ଟା ସିଟି ଲଗାଇବେ। ମାରି ସାରିଲା ପରେ ଆମେ ଏଇଠି ଗୋଟେ ଶୁଖିଲା ମସଲା ବନେଇବା। ଶୁଖିଲା ମସଲା ପାଇଁ କିଛି ଗୁଜୁରାତି, କିଛି ଲବଙ୍ଗ, ଡାଲଚିନି ଆଉ ଜାଇଫୁଲ ଆଉ ଏଇଠି ଅଳେଇଚ। ତାପରେ ଏଇଠି ନେଇଛି କିଛି ତେଜପତ୍ର, ତାପରେ ଏଇଠି ନେଇଛି ଭୃଷଙ୍ଗ ପତ୍ର। ଏଇଟା ବାସ ମସଲାର କାମ କରିବ। କୌଣସି ବି ତରକାରୀରେ ଏ ମସଲାକୁ ଟିକେ ଭାଜିକିରି ଏସବୁ ଜିନିଷକୁ ଗୁଣ୍ଡ କରିନେବେ, ତରକାରୀରେ ପକାଇଦେବେ, ସ୍ୱାଦ ପୁରା ବଢ଼ିଯିବ। ଆକୁ ସାଙ୍ଗମାନେ ଧ୍ୟାନ ରଖିବେ, ପୁରା ଲୋ ଫ୍ଲେମ୍ରେ ଅଳ୍ପ ଟିକେ ଭାଜିବେ, ବେଶୀ ଭାଜିବେନି। ବେଶୀ ଭାଜିଲେ ଆର ବାସ୍ନା ଉଡ଼ିଯିବା ସାଙ୍ଗେ ସାଙ୍ଗେ ଆର ସ୍ୱାଦରେ ବି ପରିବର୍ତ୍ତନ ଆସିଯିବ। ତ ଏଇଠି ଦେଖନ୍ତୁ ଅଳ୍ପ ଟିକେ ଭାଜିଥିଲି, ବାସ୍ ଉଷୁମେଇଥିଲି। ତ ଏଇଠି ପତ୍ର ଗୁଡ଼ିକ କେମିତି ଭାଙ୍ଗି ଯାଉଛି ମଡ଼ମଡ଼ ହେଇକି। ତ ଏଇଠି ଥଣ୍ଡା କରିବାକୁ ରଖିନେବା।
तापरे गोटे मिक्सी जार एठी गुंड करछि पूरा भल भावे गुंड करेनि टिके खंड खंड रखी गुंड करेंगे जहाँफल एटा तरकारी पकेले स्वादटा बढ़ीज। देखो 3टा सीटी लगे प्रेसर तो ये केते बढ़िया से सीझी जाइए। आपरे आम नेक्स्ट प्रोसेस को जीवा। देखो मुझे आपन को टिके प्रेस करी देखे दूची केते बढ़िया से पूरा घांटी जाऊँगी आ बहुत ही बढ़िया से सीझी जाऊँगी। जदि आपन ओवरनाइट यहाँ बतुरे दियंती एमती भल से सीझी तापर चलते तड़का लगेगा माने छुंक मारिबा। छुंक मारे गोटे पैन नहीं माने आपण कौन भी कड़ाई भी नहीं पारे। तो ये देखो 5 फुटणर व्यवहार करची मुझे फुटण व्यवहार करची आधे बेसी मेथीर भाग नहीं। तो ये अल्प टिके मेथीर भाग अच्छी कि बेसी नहीं। तापर ये किसी सोरिष तेल देइची सोरिष तेल टिके गरम हवा पर 5 फुटण देइची तापर ये रसुण किछि नेइची रसुण किछि छेचिकी एठी देइची जहाँफल स्वाद बढ़िया संगे संगे बास्ना भी आहुरी बढ़ीज। तापर रसुण दे सारा पर ये भाजी देवे टिके रसुण को। तो रसुण को भल भाव भाजी सारापर आम ये कौन करवा जे पर्यंत रसुणर गोटे अलग टाइप बास्ना न आसी से पर्यंत भाजबे। तापर मुझे कौन करची गोटे चामच काश्मीरी चिली देइची जहाँफल टिके कलर बहुत बढ़िया आसीबो। तापर काश्मीर चिली दे सारा पर ये टिके भल से गोले नहीं। तापर ये कौन करवा ये तड़का को तड़का देहरे ये छुंकटा को ढाली दबा। तो ये देखु ये जो आम डालीर तड़का सिझे रखी तो ये तड़का को टिके देकी एमती छुंक को ढाली दबा। तो सांग मैंने ये एते मोटा होइके अच्छी तो आपन चाहिए आहु पतला टिके करि परिबे नचेत एमती भी खाई परिबे। किंतु मु आधर आउ अल्प टिके पानी दउची तो मुझे टिके गरम पानी आउ अल्प दउची। तो ये देखु टिके पानी देके एठी कौन करवा आम ये टिके भले से फुटे नबा जेहेतु पूरा सुखिला हो जाइथिला। तो ये आउ अल्प टिके पानी देके आम ये ढांकिणी घोड़े दबा आउ टिके फुटे नबा। तो ये ढांकिणी घोड़े सारा पर देखो सांग मैंने आम ये गोटे मिनिट पर ढांकिणी घोड़े देथिलु केते बढ़िया से फुटीगलानी। तो एबे कौन करवा एबे आम चलतु नेक्स्ट प्रोसेस को जीवा जोटा कि आम सुखिला मसला बनईकी रखी। तो ये देखो डाली आमर पूरा रेडी। तो आम से सुखिला मसलाटा को ये पकेबा पकईकी भल भाव गोल नवा तापर ढांकिणी घोड़े दबा। सांग मैंने ध्यान रखिए जमती बांफटा बाहर को न जाए से हिसाब से ढांकिणी घोड़े देवे आ बांफटे से जो मसलाटा आम पकई से बांफटा ता देहरे ही रहिबो आ बढ़िया से बास्ना आसवा आरंभ हो आ स्वाद भी बढ़ीज। सांग मैंने आज एतिकी पुणी आसबि नुआ एक रेसिपी नहीं कि से पर्यंत सांग मैंने जय श्री जगन्नाथ। आपण मैंने भलरे रुहंतु श्री जगन्नाथଙ୍କ कृपारू।